ରାଧେ ରାଧେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଜି ମୋ ଅଛି। ସ୍ୱାମୀଙ୍କୁ ମୋ ପାଇଁ କାନ୍ଦିବାକୁ ପଡିଲା। କଣ ପାଇଁ କାନ୍ଦିବାକୁ ପଡିଲା, ଆସନ୍ତି ଫୁଲ୍ ଭିଡିଓ ଟିକେ ଦେଖିବା। ସକାଳରେ ସବୁ କାମ ସାରି ମୁଁ ଆସି ଯାଇଛି ଖାଇବା ବନେଇବା ପାଇଁ। ଆଜି ମୁଁ ଖାଇବି ପଖାଳ ଭାତକୁ ବାଇଗଣ ଭଜା। ମୋ ପତିଦେବ ହଉଛନ୍ତି ସୁକୁମାର, ସିଏ ହଉଛନ୍ତି ପଖାଳ ଖାଇବେ ନାହିଁ, ସିଏ ଖାଇବେ ହଉଛି ଚୁଡ଼ା ଉପମା। ପଖାଳ ଖାଇଲା ପରେ ତାଙ୍କୁ ଥଣ୍ଡା ଧରିନବ। ଗାଁରେ ଯେତେ ପଖାଳ ଖାଇବେ ତାଙ୍କର କିଛି ହବନି, କିନ୍ତୁ ଏଠି ଟିକେ ପଖାଳ ଖାଇଦେଲା ବେଳକୁ ତାଙ୍କୁ ଥଣ୍ଡା ଆଉ ହେଇଯାଉଛି। ମୁଁ ତାଙ୍କର ଉଲ୍ଟା, ଗାଁରେ ମତେ ପଖାଳ ଖାଇଲେ ଥଣ୍ଡା ହୁଏ, ଏଠି କିନ୍ତୁ କିଛି ଖାଉ ହଉନାହିଁ। ଖାଉ କହୁଛନ୍ତି, "ଧନ, ଟିକେ ଚିକେନ ଆଣିଥିଲେ ହେଇଥାନ୍ତା।" ମୁଁ କହିଲି, ମତେ ଦୀର୍ଘ 3 ବର୍ଷ ତଳେ କଥା ଦେଇଥିଲ କି ମତେ ବିରିୟାନୀ ବନେଇକି ଦବ ବୋଲି, ପନିର ବିରିୟାନୀ, କିନ୍ତୁ ଏ ପର୍ଯ୍ୟନ୍ତ ମତେ ବନେଇକି ଦେଇପାରୁନ, କିନ୍ତୁ ନିଜ ସ୍ୱପ୍ନ ବିଷୟରେ କହିଦଉଛ, "ଧନ, ଟିକେ ଚିକେନ ଆଣିଥିଲେ ହେଇଥାନ୍ତାନି?" ଏତିକି ଟିକେ କଥା କହିଲି ବୋଲି ପିଲାଟା କେତେ ସାରା କାନ୍ଦିଲେଣି, କଣ କହିବି ଏ ପିଲାକୁ? ସ୍ୱାମୀର କାନ୍ଦଣା ଦେଖି ଆଉ ସହିପାରିଲିନି। କହିଲି, "ଧନ, ହଉ ଠିକ ଅଛି, ତମେ ଯାଅ ପନିର ନେଇ ଆସ ବି ତମ ପାଇଁ ଚିକେନ ବି ନେଇ ଆସ, ଠିକ ଅଛି?" ଏତିକି କଥା ଶୁଣିକି କାନ୍ଦଣା ଏକଦମ ବନ୍ଦ। ସେଇଠୁ ଆଣିକି ପନିର ମୋ ପାଇଁ ବନେଇଦେଲେ, ତାଙ୍କ ପାଇଁ ଚିକେନ ବି ବନେଇଦେଲେ। ତାପରେ ଏଠି ବାଢ଼ିକି ମତେ ଦେଇଦେଲେ, କହିଲେ, "ତମେ ଖାଅ।" ତମ ସ୍ୱପ୍ନ ବି ପୁରା ହେଇଗଲା ଆଉ ମୋ ସ୍ୱପ୍ନ ବି କଣ ପୁରା ହେଇଗଲା। ଆପଣଙ୍କ ଘରେ ଏମିତି ପିଲାଙ୍କୁ ଗାଳି ଦେଲା ପରେ ସେ ଖାଆନ୍ତି କି ବସି? ଆପଣ ମାନେ ନିଜେ ଦେଖନ୍ତୁ, ଏତେ ଗାଳି କଲା ପରେ ବି ପିଲାକୁ ମତେ ଖାଇବା ପାଇଁ ରୋଷେଇ କରିକି ଦେଲେ ବି ନିଜେ ବି ବସିକି ଖାଉଛନ୍ତି ଏଠି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଠିକ ଅଛି, ଜୟ ଜଗନ୍ନାଥ, ଟାଟା।